ପିଲାମାନେ ତୁମେ ଯଦି ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିବ ତୁମ ପାଇଁ ଏହି ଟ୍ରାନ୍ସଲେସନ୍ଟି ଉପାଦେୟ ହେବ। ଓକେ, ରାମ ଗୋଟିଏ ପିଲା, ରାମ ଇଜ୍ ଏ ଚାଇଲ୍ଡ। ଏଇଟା ତା ବହି, ଦିସ୍ ଇଜ୍ ହିଜ୍ ବୁକ୍। ଏହା ତାର ବହି, ଦିସ୍ ଇଜ୍ ହିଜ୍ ବୁକ୍। ପିଲାମାନେ ଏଠି ହିଜ୍ ହେବ HIS, ହିଜ୍। ରାମ ପାଇଁ ହିଜ୍ ବ୍ୟବହାର ହେବ କ'ଣ ପାଇଁ ନା ରାମ ଜଣେ ପୁଅ ପିଲା ହେଇଥିବାରୁ। ଓକେ, ଝିଅ ପିଲା ହେଇଥିଲେ ହର୍ ୟୁଜ୍ ହେଇଥାନ୍ତା, ବୁଝିଲା। ତ ରାମ ଜଣେ ପୁଅ ପିଲା ହେଇଥିବା ହିସାବରେ ଏଠି ହିଜ୍ର ବ୍ୟବହାର ହେଲା। ଏଇଟା ତାର ବହି ବା ତା ବହି, ଦିସ୍ ଇଜ୍ ହିଜ୍ ବୁକ୍। ସେଇଠି ତା କଲମ, ଦ୍ୟାଟ୍ ଇଜ୍ ହିଜ୍ ପେନ୍। ଯଦି ପୁଅ ପିଲା ହେଇଥିବ ହିଜ୍ ପେନ୍, ଯଦି ଝିଅ ପିଲା ହେଇଥିବ ହର୍ ପେନ୍। ରାମ ତୁମେ ଠିଆ ହୁଅ, ରାମ ୟୁ ଷ୍ଟାଣ୍ଡ ଅପ୍। ତୁମେ କବାଟ ମେଲା କର, ୟୁ ଓପନ୍ ଦ ଡୋର୍। ତୁମ ବହି କାହିଁ, ହ୍ୱେର୍ ଇଜ୍ ୟୋର୍ ବୁକ୍। ତୁମ ବହି ତୁମେ ଖୋଲ ଏବଂ ପଢ଼, ୟୁ ଓପନ୍ ୟୋର୍ ବୁକ୍ ଆଣ୍ଡ ରିଡ୍। ରାମ ପଢ଼ୁଅଛି, ରାମ ଇଜ୍ ରିଡ଼ିଂ। ଗୋପାଳ ତା ଭାଇ, ଗୋପାଳ ଇଜ୍ ହିଜ୍ ବ୍ରଦର। ଗୋପାଳ ପଢ଼ୁନାହିଁ, ଗୋପାଳ ଇଜ୍ ନଟ୍ ରିଡ଼ିଂ। ବି ଦେଖିବା ପିଲାମାନେ, ଆମ୍ଭେମାନେ ଛାତ୍ର, वी आर ଷ୍ଟୁଡେଣ୍ଟସ୍। ଶ୍ରୀଯୁକ୍ତ ଦାସ ଆମ ଶିକ୍ଷକ, ମିଷ୍ଟର ଦାସ ଇଜ୍ ଆୱାର ଟିଚର। ଶ୍ରୀଯୁକ୍ତ ଦାସ ଏଠାକୁ ଆସୁଛନ୍ତି, ମିଷ୍ଟର ଦାସ ଇଜ୍ କମିଂ ହିଅର୍। ସେ ଜଣେ ବୁଢ଼ା ଲୋକ ନୁହନ୍ତି, ହି ଇଜ୍ ନଟ୍ ଆନ୍ ଓଲ୍ଡ ମ୍ୟାନ୍। ହରି ତାଙ୍କ ପୁଅ, ହରି ଇଜ୍ ହିଜ୍ ସନ୍। ହରି ତୁମ ଭାଇ କାହିଁ, ହରି ହ୍ୱେର୍ ଇଜ୍ ୟୋର୍ ବ୍ରଦର। ହରି ତୁମେ ବସ, ହରି ୟୁ ଷ୍ଟାଣ୍ଡ ଅପ୍। ତୁମ ବହି ମୋତେ ଦିଅ, ଗିଭ୍ ମି ୟୋର୍ ବୁକ୍। ମୁଁ ବହି ପଢ଼ୁଅଛି, ଆଇ ଏମ୍ ରିଡ଼ିଂ ବୁକ୍। ଶିକ୍ଷକ ବସିଛନ୍ତି, ଦ ଟିଚର ଇଜ୍ ସିଟିଂ। ସି ଏଇଠି କ'ଣ, ହ୍ୱାଟ୍ ଇଜ୍ ଦିସ୍। ଏ କ'ଣ ଗୋଟିଏ ବାଘ, ଇଜ୍ ଇଟ୍ ଏ ଟାଇଗର। ନା, ଏ ଗୋଟିଏ ବିଲେଇ। ନୋ, ଇଟ୍ ଇଜ୍ ଏ କ୍ୟାଟ୍। ଏଇଠି ସୀତାର ବିଲେଇ, ଇଟ୍ ଇଜ୍ ସୀତାସ୍ କ୍ୟାଟ୍। ଦେଖ ପିଲାମାନେ, ସୀତାସ୍ କେମିତି, SITAS, ସୀତାସ୍। ୟା ଅର୍ଥ କ'ଣ ନା ସୀତାର, ସୀତାର ବୁଝାଇବ। ବୁଝିଲା ପିଲାମାନେ, ଏଇଠି ସୀତାର ବିଲେଇ, ଇଟ୍ ଇଜ୍ ସୀତାସ୍ କ୍ୟାଟ୍। ସୀତା ଯାଉଅଛି, ସୀତା ଇଜ୍ ଗୋଇଂ। ବିମଳା ସୀତାର ମା, ବିମଳା ଇଜ୍ ସୀତାସ୍ ମଦର। ଦେଖ ପିଲାମାନେ, ପୁଣି ଏଇ ସୀତାସ୍, SITAS ଆପୋଷ୍ଟ୍ରଫି ଏଇଟାକୁ କହନ୍ତି। ଓକେ, ସୀତାସ୍ ସୀତାର ମା, ମଦର। ଓକେ, ସେ ଠିଆ ହୋଇଛନ୍ତି, ସି ଇଜ୍ ଷ୍ଟାଣ୍ଡିଂ। କ'ଣ ପାଇଁ ସି ହେବ, ଦେଖ ପିଲାମାନେ, SHI ସି ଏଠି କ'ଣ ପାଇଁ ହେବ ନା ବିମଳା ସୀତାର ମା କୁହାଯାଇଛି ଆଗରୁ, ତା ପୂର୍ବରୁ ବିମଳା ସୀତାର ମା। ଆଉ ସେ ଠିଆ ହେଇଛନ୍ତି ଅର୍ଥାତ୍ ବିମଳା ଠିଆ ହେଇଛନ୍ତି। ଯେହେତୁ ସୀତାର ମା ବିମଳା, ସେ ଠିଆ ହେଇଛନ୍ତି, ତାହେଲେ ସୀତାର ମା ବିମଳା ଯିଏ, ସେ ବି ଜଣେ ସ୍ତ୍ରୀ ଲୋକ, ବୁଝିଲା ନା ନାହିଁ। ସେଇଥିପାଇଁ ସିର ୟୁଜ୍ ହେବ ଏଠି, ସି ଇଜ୍ ଷ୍ଟାଣ୍ଡିଂ ହିୟର୍। ଓକେ, ସୀତାର ବାପା କାହାନ୍ତି, ହ୍ୱେୟାର ଇଜ୍ ସୀତାସ୍ ଫାଦର। ସେ ଏଠି ନାହାନ୍ତି, ହି ଇଜ୍ ନଟ୍ ହିୟର୍। ସୀତା କେଉଁଠି, ହ୍ୱେୟାର ଇଜ୍ ସୀତା। ମୋ ବାପା ଏଠାକୁ ଆସୁଛନ୍ତି, ମାଇ ଫାଦର ଇଜ୍ କମିଂ ହିୟର୍। ପିଲାମାନେ, ଚତୁର୍ଥ ଶ୍ରେଣୀର ପାଠ ଏଇଠି ଅଲମୋଷ୍ଟ କଭର। ଏତିକି କୋର୍ସ, ବିଶେଷ କିଛି ନାହିଁ, ଅତି ଇଜି। ଓକେ, ଏଭଳି ଉପାଦେୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ସମ୍ପର୍କରେ ରହିବ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।